ଦିବ୍ୟ ଜୀବନ ସଂଘ ମହିଳା ଶାଖା ମ୍ୟୁନିସିପାଲିଟି କଲୋନୀ ପରିସରରେ ସ୍ୱାମୀ ଶିବାନନ୍ଦ ସରସ୍ୱତୀ ମହାରାଜଙ୍କର 56ତମ ମହାପ୍ରୟାଣ ଦିବସ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରାୟତଃ ସମୟ 5 ଘଣ୍ଟା ଠାରୁ ବ୍ରହ୍ମମୁହୂର୍ତ୍ତ, ଧ୍ୟାନ, ପ୍ରାର୍ଥନା, ନଗର ପରିକ୍ରମା, ଗୁରୁପାଦୁକା ପୂଜା, ସହସ୍ରାର୍ଚ୍ଚନା ଓ ସନ୍ଧ୍ୟାରେ ଭଜନ, ଭବ୍ୟ ସତ୍ସଙ୍ଗ ସହିତ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସନ୍ଧ୍ୟା ସତ୍ସଙ୍ଗରେ ଭଗବାନ ଜେନା, ସୀମାଞ୍ଚଳ ପ୍ରଧାନ, ଶ୍ରୀନିବାସ ପାତ୍ର ଭଜନ ପରିବେଷଣ କରିଥିଲେ। ପରମହଂସ ବିଶ୍ୱାନନ୍ଦ ସରସ୍ୱତୀଙ୍କ ଅପାର କରୁଣା କୃପାରୁ କୁପୁସ୍ୱାମୀରୁ ହୋଇଥିଲେ ସ୍ୱାମୀ ଶିବାନନ୍ଦ ଏବଂ ଶିବାନନ୍ଦରୁ ପରିଚିତ ହେଲେ ଶ୍ରୀ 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 ଶିବାନନ୍ଦ ସରସ୍ୱତୀ ମହାରାଜ, ଏକ ଅବତାର ପୁରୁଷ। ସ୍ୱାମୀଜୀ ମହାରାଜ ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ 14 ତାରିଖ ଜୁଲାଇ ମାସ 1963 ମସିହାରେ ଶିବାନନ୍ଦ ନଗରରେ ଏକ ପବିତ୍ର ମୁହୂର୍ତ୍ତରେ ସଂସାରବାସୀଙ୍କୁ ଦୁଃଖ ସାଗରରେ ଭସାଇ ଦେଇ ମହାସମାଧି ଗ୍ରହଣ କରିଥିଲେ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପରୋପକାରାୟ ସ୍ୱର୍ଗାୟ ଓ ମାନବ ସେବା ହିଁ ମାଧବ ସେବା। ସଂଘର ସଭାନେତ୍ରୀ ସନ୍ଧ୍ୟାରାଣୀ ପାଣିଗ୍ରାହୀଙ୍କ ସମେତ 5 ଜଣ ଗୁରୁ ଭଉଣୀ ଋଷିକେଶସ୍ଥିତ ଦିବ୍ୟ ଜୀବନ ସଂଘ ମୁଖ୍ୟ ଶାଖାର ନୂତନ ସଭାପତି ଯୋଗ ସ୍ୱରୂପାନନ୍ଦ ସରସ୍ୱତୀ ମହାରାଜଙ୍କୁ ପ୍ରଣାମ ସ୍ୱରୂପ ଅଭିନନ୍ଦନ ଜଣାଇଥିଲେ। ଏହିସବୁ ଭବ୍ୟ କାର୍ଯ୍ୟକ୍ରମକୁ ସଂଘର ସଭାନେତ୍ରୀ ଜସ୍ନାରାଣୀ ଦାସ, ଉପସଭାନେତ୍ରୀ ମମତା ମହାପାତ୍ର, ଶାନ୍ତିଭୂଷଣ ପଣ୍ଡା, ଶକୁନ୍ତଳା, ଅଲେଖ ବେହେରା, ଭାରତୀ ମିଶ୍ର, ରୀନା ପାଢ଼ି, କିଶୋର ପାଣିଗ୍ରାହୀ, ଉଦୟ ମହାରଣା, ଜସ୍ନା ପାତ୍ର, ମାମି ବେହେରା, ସ୍ୱର୍ଣ୍ଣଲତା ପଣ୍ଡା, ଅରୁଣ ଦାସ, କାଦତା ବେହେରାଙ୍କ ସମେତ ଆଖପାଖ ଅଞ୍ଚଳର ପ୍ରାୟ 85ରୁ ଉର୍ଦ୍ଧ୍ୱ ଗୁରୁଭାଇ ଭଉଣୀମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସୁଚାରୁରୂପେ ତୁଲାଇଥିଲେ।